ଗୋଟିଏ ଘରେ ମାମୁଁ ମୁଁ ମାଇଁ ରହୁଥିଲୁ। ମୁଁ ମାମୁଁ ଘରେ ରହି ପାଠ ପଢ଼ୁଥାଏ। ମାମୁଁଙ୍କ ଚାକିରି ଖୋଜିବାରୁ ମାମୁଁ ଭୁବନେଶ୍ୱର ଚାଲିଗଲେ। ଘରେ କେବଳ ମାଇଁ ଆଉ ମୁଁ ରହିଲୁ। ମାମୁଁ ମାଇଁଙ୍କ ସେତେବେଳେ ନୂଆ ନୂଆ ମ୍ୟାରେଜ୍। ତାପରେ ମୋ ମାଇଁ ପୁରା ଦାରିଆଣିଟା। ମାଇଁ ଦିନେ ମାମୁଁଙ୍କ ସହ ଫୋନରେ ବେଡ଼ରୁମ୍ରେ କବାଟ ଦେଇ କଥା ହେଉଥିଲେ। ମାଇଁ ମାମୁଁଙ୍କୁ କହୁଥିଲେ, ମୋର ଗଲୁ କରିବାକୁ ଇଚ୍ଛା ହେଲାଣି, ତମେ କେବେ ଆସିବ? ମୋତେ ପୁରା ଗିଆ ଖାଇବାକୁ ଇଚ୍ଛା ହେଲାଣି। ତାପରେ ମାଇଁ ଫୋନ୍ କାଟିଦେଲେ। ତାପରେ ମୁଁ ନ ଜାଣିଲା ଭଳି ବେଡ଼ରୁମ୍କୁ ଗଲି। ମାଇଁ ମନ ଦୁଃଖ କରି ବସିଥିଲେ। ମୁଁ କହିଲି, ମାଇଁ ତୁମେ କାହିଁକି ମନ ଦୁଃଖ କରି ବସିଛ? ମାଇଁ କହିଲେ, କିଛି ନୁହଁ। ମାଇଁ କହିଲେ, ଚାଲ ଖାଇବାକୁ ଯିବା। ତାପରେ ଆମେ ଖାଇସାରି ଆସି ଶୋଇଲୁ। ମାଇଁ ଆସି ଖଟ ଉପରେ ଶୋଇଲେ ଆଉ ମୁଁ ଆସି ତଳେ ଶୋଇଲି। ମାଇଁ ହଠାତ୍ ଉଠି ମୋତେ ଉପରକୁ ଆସି ଶୋଇବାକୁ କହିଲେ। ମୁଁ ଉଠିଯାଇ ମାଇଁଙ୍କ ପାଖରେ ଶୋଇଲି। ତାପରେ ମୁଁ ନିଜକୁ ଆଉ କଣ୍ଟ୍ରୋଲ କରିପାରିଲିନି। ମାଇଁଙ୍କ 36 ସାଇଜ୍ ଗୋରାଦାକ୍ତ ଦୁଧ ଆଉ ଗାଣ୍ଡି ଦେଖି ମୋ ବାଣ୍ଡ ପୁରା ଠିଆ ହେଇ ପଡ଼ୁଥାଏ। ମାଇଁ ମୋତେ ଜାବୁଡ଼ି ଧରି ଶୋଇଲେ। ଟିକେ ସମୟ ପରେ ମାଇଁ ଧୀରେ ଧୀରେ ହାତକୁ ମୋ ବାଣ୍ଡ ଉପରକୁ ଆଣିଲେ। ସେତେବେଳକୁ ମୋ ବାଣ୍ଡଟା ପୁରା ଠିଆ ହେଇଗଲାଣି। ମୁଁ ସମ୍ଭାଳି ନ ପାରି ମାଇଁଙ୍କୁ ଜାବୁଡ଼ି ଧରି ତାଙ୍କ ଉପରକୁ ଯାଇ ତାଙ୍କ ଦୁଧକୁ ଦଳି ଦେଲି ଆଉ ତାଙ୍କ ଓଠକୁ ଚାପି ଖାଇଲି। ମାଇଁ ବି ମୋତେ ସାଥ ଦେଉଥାନ୍ତି। ତାପରେ ମାଇଁଙ୍କୁ ଲଙ୍ଗଳା କରିଦେଲି। ମାଇଁ କହିଲେ, ମୁଁ ଆଜି ପୁରା ମୁଡ଼୍ରେ ଅଛି, ମୋତେ ପୁରା ଗେହି ଦିଅ। ମୁଁ ଏହା ଶୁଣି ମୋ ସାହସ ବଢ଼ିଗଲା। ତାପରେ ମାଇଁଙ୍କ ପୁରା ଦେହକୁ ଚାଟି ଖାଇଲି। ମୁଁ ମାଇଁଙ୍କ ବେକକୁ କିସ୍ କରି ଦୁଧକୁ ଦଳିଲି। ମାଇଁ ଖାଲି ଓଃ ଆଃ ହେଉଥାନ୍ତି। ତାପରେ ମୁଁ ମାଇଁଙ୍କ ନାହିକୁ ଚାଟି ଖାଇଲି। ମାଇଁ ବି ଗୋଟେ ହାତରେ ମୋ ମୁଣ୍ଡକୁ ଧରିଥାନ୍ତି ଆଉ ଗୋଟେ ହାତରେ ଦୁଧକୁ ଦଳି ପକାଉଥାନ୍ତି। ତାପରେ ମୁଁ ମାଇଁଙ୍କ ଚड्डी କାଢ଼ି ମୁଁ ମାଇଁଙ୍କ ବିଆକୁ ଗୋଟେ ହାଲକା ଚୁମା ଦେଲି। ଦେବା ମାତ୍ରେ ମାଇଁ ପୁରା ଚମକିଗଲେ। ମୁଁ ଚାଟି ଚାଟି ମାଇଁଙ୍କ ବିଆକୁ ପୁରା ସଫା କରିଦେଲି। ମାଇଁ ମୋତେ କହିଲେ, ତମ ବାଣ୍ଡ ମୋ ବିଆରେ ମାର। ମୁଁ କହିଲି, ମାଇଁ ମୁଁ ତୁମକୁ ଶାନ୍ତି କରିଲି, ତମେ ମୋତେ ଶାନ୍ତି କର, ତାପରେ ମୁଁ ତୁମକୁ ପେଲିବି। ମାଇଁ କହିଲେ, ଠିକ୍ ଅଛି। ମାଇଁ ଉଠିଯାଇ ମୋ ଚड्डी ଉପରେ ମୋ ବାଣ୍ଡକୁ ଦଳିଲେ। ତାପରେ ଚड्डी ଖୋଲି ତାଙ୍କ ହାତରେ ହଲେଇଲେ। ମାଇଁ ତାପରେ ମୋ ବାଣ୍ଡକୁ ଗୋଡ଼କୁ ଚୁଚୁମି ଖାଇଲେ। ମୋ ବାଣ୍ଡ ଚାପି ଚାପି ଖାଇଲେ। ମୋ ଦେହ ପୁରା ଶୀତେଇ ଯାଉଥିଲା। ମୁଁ ମାଇଁଙ୍କୁ ଖଟରେ ପକାଇ ତାଙ୍କ ବିଆରେ ମୋ ବାଣ୍ଡକୁ ମାରିଲି। ତାଙ୍କ ବିଆ ପୁରା ଗରମ ଥିଲା। କିନ୍ତୁ କିଛି ସମୟ ପେଲିଲା ପରେ ମୁଁ ଗରମ ନାଳକୁ ମାଇଁଙ୍କ ବିଆରେ ଛାଡ଼ିଦେଲି ଓ ମାଇଁ ବି ସେତେବେଳେ ତାଙ୍କର ପାଣି ମୋ ବାଣ୍ଡରେ ଛାଡ଼ିଦେଲେ। ତାପରେ ନଙ୍ଗଳା ହେଇ ଆମେ ମାଇଁ ଭଉଣୀ ଯାକ ଖଟ ଉପରେ ଶୋଇପଡ଼ିଲୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।